ଶୁଣ, ମୁଁ ତମ ପାଇଁ ଟିକେ ଗର୍ବ କରିପାରିବି। ରଙ୍ଗହୀନ ବର୍ତ୍ତମାନରୁ ମୋତେ କୋଳେଇ ନେଇ ତୁମେ ମୋତେ ତୁମ ମଜାଳିଆ ଅତୀତ ଆଡ଼େ ବୁଲାଇ ନେଲ। ଝାଉଁଳି ପଡ଼ିଥିବା ଗୋଟେ ଛୋଟ ଆଶାହୀନ ଗଛରେ ତୁମେ ସାହସ, ବିଶ୍ୱାସ ଏବଂ ଭଲ ପାଇବାର ପାଣି ଢାଳିଦେଲ। ତୁମକୁ ନେଇ ମୁଁ ଟିକେ ଗର୍ବ କରନ୍ତି। ମୋତେ କେବଳ ଥରୁଟିଏ ଅନୁମତି ଦେଇଦେଲ। ମୁଁ ଜାଣେ ଯେଉଁ ସବୁ କାହାଣୀ ତୁମେ ମୋତେ ହସି ହସି କୁହ, ସେ ସବୁ ପଛରେ ବାନ୍ଧି ରଖିଥାଅ ତୁମେ ନିଜର ଅସରନ୍ତି ଲୁହ। ମୋ ସ୍ମୃତିର ଚାବୁକ ଆଘାତରେ କ୍ଷତ ବିକ୍ଷତ ହେଲା ପରେ ମଧ୍ୟ ତମ ହୃଦୟ ମୋତେ ଦିଏ ଠିକ୍ ସେ ଆଗ ଭଳି ସ୍ନେହ। ମୁଁ ତୁମକୁ ନେଇ ଟିକେ ଗର୍ବ କରନ୍ତି। କ'ଣ ଲଗାଇ ପାରିବି ମୁଁ ତୁମ ସହ ଏମିତି କିଛି ମୋହ? ନ ଚାହିଁ ମଧ୍ୟ ମୁଁ ଏବେ ତୁମ କଥା ଭାବୁଛି। ନ ଚାହିଁ ମଧ୍ୟ ମୁଁ ଏବେ ତୁମ କଥା ଭାବୁଛି। ତୁମକୁ ମୋ ପ୍ରାର୍ଥନାରେ ଯୋଡ଼ି ଭଗବାନଙ୍କ ନିକଟରେ ତୁମକୁ ପରିଚିତ କରାଉଛି। ସମୟ ଏ ସମ୍ପର୍କକୁ ଦୃଢ଼ କରିବ କି ନାହିଁ ଜାଣିନି, ହେଲେ ମୁଁ ତୁମ ସହ ମୋ ଭବିଷ୍ୟତର ସ୍ୱପ୍ନ ଦେଖିବାରେ ଲାଗିଛି। ତୁମକୁ ନେଇ ମୁଁ ଟିକେ ଗର୍ବ କରନ୍ତି, ଏମିତି କିଛି ମୋ ହୃଦୟ ମୋତେ କହୁଛି। ଦୂରତା ଶରୀରର ଆଉ ଦୂରତା ଏଇ ସହରର କେବେ ଏହି ବନ୍ଧନ ଉପରେ ଭାରି ହୋଇନି। ତୁମେ ଯେ ମୋ ହାତ ସବୁବେଳେ ଧରିବ, ଏମିତି କିଛି ଆଶା ମୁଁ ରଖିନି, ହେଲେ ତୁମକୁ ନେଇ ମୁଁ ଟିକେ ଗର୍ବ କରନ୍ତି। ଏଇ ଇଚ୍ଛା ମୋତେ ଅନେକ ରାତି ହେଲା ଶୁଆଇ ଦେଇନି। ତୁମ 8 ପ୍ରହରର ମୋ ସାଥୀ ହୋଇପାରିବି। ତୁମ ନାଁର ଓଢ଼ଣାରେ ନିଜ ମଥା ଢାଙ୍କି ପାରିବି। ତୁମର ଏଇ ସୁନ୍ଦର ହସର କାରଣ ମୁଁ ହୋଇପାରିବି। ତୁମ ଲୁହ ଦେଖିବାର, ସହିବାର ଆଉ ପୋଛିବାର ଯୋଗ୍ୟତା କେବଳ ମୋ ପାଖରେ ଅଛି, ଏମିତି କିଛି ମୁଁ କହିପାରିବି। ଶୁଣ, ତୁମ ପାଇଁ ମୁଁ ଟିକେ ଗର୍ବ କରିପାରିବି।